ବାତି ପାଇଁ ମେଟ୍ରିକ୍ ପରୀକ୍ଷା ସୂଚୀରେ ପରିବର୍ତ୍ତନ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାରେ ପରିବର୍ତ୍ତନ। ମଧ୍ୟମାର କିଛି ପରୀକ୍ଷା ଦ୍ୱିତୀୟ ସିଟିଂରେ ନ ହୋଇ ପ୍ରଥମ ସିଟିଂରେ ହେବ। ସକାଳ 8ଟାରୁ 10ଟା ମଧ୍ୟରେ ପ୍ରଥମ ସିଟିଂ ପରୀକ୍ଷା ହେବ। ମେ 2ରେ ହେବାକୁ ଥିବା ସାମାଜିକ ବିଜ୍ଞାନ ପରୀକ୍ଷା 9ରେ ହେବ। 4ରେ ହେବାକୁ ଥିବା ଇଂରାଜୀ ପରୀକ୍ଷା 10 ତାରିଖରେ ହେବ। ପରୀକ୍ଷା ହଲ୍ରେ ମୋବାଇଲ୍ ବ୍ୟବହାର କରାଯାଇପାରିବନି। ହାଇସ୍କୁଲ ପରୀକ୍ଷା ସିଡ୍ୟୁଲ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରୀକ୍ଷା ବେଳେ କୋଭିଡ୍ ନିୟମ ଅନୁପାଳନ କରାଯିବ। ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ORS ଓ ପିଇବା ପାଣି ରହିବ। 315ଟି ନୋଡାଲ୍ ସେଣ୍ଟରରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ହେବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ 35,000 ଶିକ୍ଷକ ନିଯୁକ୍ତି ହେବେ। 3,540 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ମୋଟ 5,50,730 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏପ୍ରିଲ 29ରୁ ମେ 6 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ସେଭଳି ଓପନ୍ ସ୍କୁଲର 3ଟି ପରୀକ୍ଷା 8, 9, 10 ତାରିଖରେ ହେବ। ଟୋଟାଲ ସେଣ୍ଟର ହେଇଛି 3,540 ଏବଂ ହାଇସ୍କୁଲର ଯେଉଁ 3,203 ସେଣ୍ଟର ହେଇଛି ସେତିକି ସେଣ୍ଟର ହେଉଛି ଆମର ସେଲ୍ଫ ସେଣ୍ଟର। ନୋଡାଲ ସେଣ୍ଟର ଟୋଟାଲ ହେଇଛି 315 ଏବଂ ସେ ମଧ୍ୟରୁ 21ଟି ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଅଛି। ଆମର ରୁମ୍ ସବୁ ପିଲାଙ୍କର ସିଟିଂ ଆରେଞ୍ଜମେଣ୍ଟ ପାଇଁକି ରେଡ଼ି ହେଇଯାଇଛି। ରୁମ୍ ସଫାସଫି, ତାପରେ ଇଲେକ୍ଟ୍ରିସିଟି, ଏଗୁଡ଼ା ସବୁ ଏନ୍ସିଓର କରାଯାଇଛି। ପାଣି ବ୍ୟବସ୍ଥା ବି ଠିକ୍ ଅଛି। ସବୁ ରୁମ୍ରେ କ୍ୟାମେରା ଲାଗିଛି। ତାପରେ ଆମର ପିଲାମାନଙ୍କୁ ଯେଉଁ ହିଟ୍ ୱେଭ୍ ପାଇଁକି ଆମେ ORS ବି ସବୁ ରଖିଛୁ। ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା ପିଲାଙ୍କୁ ଆମେ ସଠିକ୍ ଟ୍ରିଟମେଣ୍ଟ ଦେଇପାରିବୁ। ସେପଟେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 2 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଅଫ୍ଲାଇନ୍ ପରୀକ୍ଷା। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ଚଳିତ ବର୍ଷ 3,21,508 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେବେ। ଏଥିପାଇଁ 1,133 ସେଣ୍ଟର ଏବଂ 202ଟି ହବ୍ ହୋଇଛି। 2 ବର୍ଷ ପରେ ଅଫ୍ଲାଇନ୍ ମାଧ୍ୟମରେ ପରୀକ୍ଷା ଦେଉଥିବା ଯୋଗୁଁ ଛାତ୍ରଛାତ୍ରୀ ବେଶ୍ ଖୁସି। ସେପଟେ ଖରାର ପ୍ରକୋପ ଅଧିକ ଥିବାରୁ ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସ୍କୁଲ ଓ କଲେଜ କର୍ତ୍ତୃପକ୍ଷ। 2 ବର୍ଷ ପରେ ଏଥର ଅଫ୍ଲାଇନ୍ ମୋଡ଼୍ରେ ପରୀକ୍ଷା ହେବ ଏବଂ ଆମ ସେଣ୍ଟରରେ 1,584 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବେ। 12ଶ୍ରେଣୀ ପିଲା ପରୀକ୍ଷା ଦେବେ ଏବଂ ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ। ଆଶା କରୁଛୁ ପରୀକ୍ଷା ଗୁଡ଼ିକ ସୁରୁଖୁରୁରେ ହୋଇପାରିବ। ପରୀକ୍ଷା ଆମର ଠିକ୍ 9ଟା ବେଳୁ ଆରମ୍ଭ ହେବ। 9ଟାରୁ 12ଟା ପିଲାମାନଙ୍କୁ ଆମେ ଯେହେତୁ ଖରା ଅଛି ତେଣୁ ଆମେ ଚିନ୍ତା କରୁଛୁ ଯେ 8ଟା 10-15 ସୁଦ୍ଧା ଯେଉଁ ପିଲା ଆସିବେ ତାଙ୍କୁ ଆମେ ରୁମ୍ ଭିତରକୁ ନେଇଯିବୁ। ପାଣି ଫାଣିର ସବୁ ସୁବିଧା ଅଛି ଆଉ ଯେତେବେଳେ ଆମେ ଏକ୍ଜାମ୍ ଲେଖିସାରିବୁ ତାପରେ କିଛି ସମୟ ସେଇଠି କଲେଜରେ ରହିକି ତାପରେ ଆମେ ଖରାଟି କମିଲେ ଆମେ ଆସିବୁ। କରୋନା କାରଣରୁ ଗତ 2 ବର୍ଷ ହେବ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇପାରୁନଥିଲେ ଛାତ୍ରଛାତ୍ରୀ। ଅନ୍ଲାଇନ୍ କିମ୍ବା ବିକଳ୍ପ ପଦ୍ଧତିରେ ମୂଲ୍ୟାଙ୍କନ ମାଧ୍ୟମରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲେ। କରୋନା ସଂକ୍ରମଣ କମିବା ପରେ ଏହି ପରୀକ୍ଷା ହେବ, ଯାହା ଉପରେ ସମସ୍ତଙ୍କ ନଜର। କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।